ଦୁର୍ଗନ୍ଧମୟ ପରିବେଶରେ ବସୁଛି ପରିବା ହାଟ। ଦୁର୍ଗନ୍ଧରେ ଫାଟି ପଡୁଛି କୋରାପୁଟ ଜିଲ୍ଲାର କୁନ୍ଦୁଲି ହାଟ। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଅପରିଷ୍କାର ପରିବେଶ ମଧ୍ୟରେ ବସି ପନିପରିବା ବିକ୍ରି କରୁଛନ୍ତି ଚାଷୀ। ହାଟର ଠିକ୍ ଭାବରେ ସଫେଇ ହେଉନଥିବାରୁ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି ଅଞ୍ଚଳ। ସେପଟେ ବର୍ଷା ଦିନରେ ଆହୁରି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଉଛି। ହାଟରେ ପ୍ରବଳ ଭିଡ଼ ଜମୁଥିବା ବେଳେ ଗାଡ଼ି ମୋଟର ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ପୁରା ଅନ୍ତର୍ରାଜ୍ୟର ବେପାରୀ ଫେପାରୀ ଆସୁଛନ୍ତି। ବେଶୀ ବୁଲା ଚାଲା କରିବା ପାଇଁ ବହୁତ ଅସୁବିଧା ହେଉଛି। ଘୃଣା ହେଉଛି, ବେଶୀ ଗନ୍ଧୁଛି। ପନିପରିବା ବିକିକିନା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଅଳିଆ ଆବର୍ଜନା ଯୋଗୁଁ ଆଜି ଏଇଠି ଡେଙ୍ଗୁ ସଂକ୍ରମିତ ହେବାକୁ ଯାଉଛି। ନନ୍ଦପୁରରେ ତ ପହଞ୍ଚିଗଲାଣି, ଏଇ ପଟାଙ୍ଗିରେ ମଧ୍ୟ କେତେଟା ଜାଗାରେ ଦେଖାଦେଲାଣି। ତେଣୁକରି ଆମେ ବିନୀତ ଅନୁରୋଧ କରୁଛୁ କଲେକ୍ଟରଙ୍କୁ ବି ଆସିକି ଆର୍ଏମ୍ସି ବାଲାକୁ ଡାକିକି ସବୁ ସଫା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯେମିତିକି ପଦକ୍ଷେପ ନେଉନାହିଁ। ବାର ବାର କହିଲା ସତ୍ତ୍ୱେ ବି କିଛି ପଦକ୍ଷେପ ନେଉନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ତାଙ୍କ ଯେମିତିକି ଅଳିଆ ଆବର୍ଜନା ନ ଥାଇକି ନେଇକି ସଫା କରିକି ଯେମିତି କ୍ଲିୟର କରନ୍ତୁ। ନହେଲେ ନେଇକି ଆଗାମୀ ଦିନକୁ ଯେମିତି ଆମ କୋରାପୁଟରେ, ସିଆଡ଼େ ନନ୍ଦପୁରରେ ଯେମିତି ଡେଙ୍ଗୁ ମାନେ ଏ ହେଲାଣି, ସେମିତି ଆମ ପଟାଙ୍ଗିରେ ବି ଡେଙ୍ଗୁ ହେବାର ସମ୍ଭାବନା ଅଛି।